ହ୍ୟାଲୋ ଗାଇସ୍, ମୁଁ କସ୍ତୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଆମ ଘରେ ଥିଲା ଗୋଟେ ଗୃହ ପ୍ରବେଶ ପୂଜା। ଯେହେତୁ ଆମର ଉପର ଫ୍ଲୋର୍ଟା ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ମମି ପାପା ଡିସାଇଡ଼୍ କରିଥିଲେ ଉପର ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଛୋଟ ପୂଜାଟେ କରିଦେବା। ଘର ପାଇଁ ଶୁଭ ହେଇଥାଏ ନା ପୂଜା କରିବା। ସେଥିପାଇଁ ଆମେମାନେ ସକାଳୁ ଗାଧେଇ ପାଧେଇ ସମସ୍ତେ ପୂଜାରେ ବସି ଯାଇଥିଲୁ। ଆଜି ଫାଇନାଲି ବାପାଙ୍କର ଡ୍ରିମ୍ ହୋମ୍ କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଆମେ ଆଜି ସତରେ ବହୁତ ଖୁସି ଥିଲୁ। ଆକ୍ଚୁଆଲି ହଁ, ଲୋକମାନେ ଦେଖିଲେ କହିବେ, ହଁ, ଗୋଟେ ଘର ହିଁ ତ ବନେଇଛି, ଆଉ କ'ଣ ହିଁ ବନେଇଛି? ବଟ୍ ଗୋଟେ ଘର ବନେଇବା ପଛର ସାକ୍ରିଫାଇସେସ୍, ତା ପଛର ପରିଶ୍ରମ ଯାହା ବି ହଉ, ଏସବୁ କେବଳ ସେ ଯିଏ ବନେଇଛି ସିଏ ଜାଣିଛି ଆଉ ତାର ଫ୍ୟାମିଲି ମେମ୍ବର୍ସ ହିଁ ଜାଣିଛନ୍ତି। ଲୋକ ତ କହିବା, कुछ तो लोग कहेंगे, लोगों का काम है कहना। ସତରେ ଏ କଥାଟା ସତ। ବହୁତ ଲୋକ ଏମିତି ବହୁତ କଥା କୁହନ୍ତି, ବଟ୍ ସେସବୁ ଛାଡ଼ିକି ଆମକୁ ଆଗକୁ ବଢ଼ିବାକୁ ହୁଏ, କାରଣ ଆମେ ଯେତେ କଥା ଧରିବା, ଆମର ସେତେ ମେଣ୍ଟାଲ୍ ପିସ୍ ହ୍ୟାମ୍ପର ହେବ। ଆଉ ଏଠି ନନା ଆମର ଘରେ ସିନ୍ଦୁର ଲଗେଇ ଦେଉଥିଲେ ଘରକୁ ନଜର ନ ଲାଗିବା ପାଇଁକା। ସତରେ ସେ ବହୁତ ସୁନ୍ଦର ଭାବେ ସିନ୍ଦୁର ଲଗେଇଛନ୍ତି। ମୋତେ ବି ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ହନୁମାନ ପତାକା, ଯେଉଁଟା ଆମ ଘରେ ପୂଜା ହେଇଥିଲା, ତାକୁ ନେଇକି ଗଲୁ ଛାତ ଉପରେ ଲଗେଇବା ପାଇଁକା। ଲଗେଇ ସାରିଲା ପରେ, ସକାଳର ସବୁ ସବୁ କାମ ସାରିଲା ପରେ ଆମେ ଘରକୁ ଟିକେ ସଜାସଜି କରିଦେଇଥିଲୁ। ଦେଖନ୍ତୁ, ଏଠି ଘରଟା ଲିଚୁ ଲାଇଟ୍ରେ ସତରେ ବହୁତ ସୁନ୍ଦର ଲାଗୁଛି। କାହାର ନଜର ନ ଲାଗିଯାଉ ଏ ଘରକୁ ଆଉ ଏ ଘରଟା ଖୁସିକୁ। ଏଠି ମୁଁ ବି କିଛିଟା ଫୁଲରେ ଘରକୁ ଡେକୋରେଟ୍ କରିଦେଇଥିଲି। ଛୋଟ ଛୋଟ ରଙ୍ଗୋଲି ଭଳିଆ ପକେଇଥିଲି ଆଉ ଦୀପ ବି ଲଗେଇଥିଲି। ତାପରେ ମୁଁ ଆପଣଙ୍କୁ ମାନଙ୍କୁ ଗୋଟେ ଛୋଟ ହୋମ୍ ଟୁର୍ଟେ କରିଦେଉଛି। ହଁ, ସେତେ ବି ବଡ଼ ଘର ନୁହଁ, ବଟ୍ ମନ ବଡ଼ ଥିଲେ ସବୁ ବଡ଼ ହେଇଥାଏ। ମୋ ଘର ମୋ ପାଇଁ ବହୁତ ସୁନ୍ଦର। ସତରେ ଘରଟା ବହୁତ ସୁନ୍ଦର ଲାଗୁଥିଲା। ଆମେ ଭାଇ ଭଉଣୀମାନେ ସକାଳୁ ଏଫର୍ଟ ଦେଇକି ବେଶୀ କିଛି ସଜେଇନୁ, ବଟ୍ ଯେତିକି ସଜେଇଛୁ ସେଟା ଆମ ପାଇଁ ବହୁତ ହି ବଡ଼ ଥିଲା। ଘରଟା ପାଖ ପାଖ ପଡ଼ୋଶୀମାନଙ୍କୁ କିଛିଟା ଆମେ ଇନଭାଇଟ୍ କରିଥିଲୁ ଇଭିନିଂରେ ପ୍ରସାଦ ସେବନ ପାଇଁକା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ସବୁ ଜାଗାରେ କେମିତି ଛୋଟ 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 ଟିକେ ଟିକେ ରଙ୍ଗୋଲି କରିଦେଇଛି। ଏଠି ନିଷ୍ଠା, ମୋ ଫ୍ରେଣ୍ଡ, ମୋ ପାଇଁ ପୋଡ଼ପିଠା ଆଉ ପୁରୀରୁ ଭୋଗ ଆଣିଦେଇଥିଲେ। ମୋତେ ବହୁତ ଭଲ ଲାଗିଲା। ତାପରେ ଆମ ଘର ଲୋକମାନେ ଆମେ ଫଟୋ ସୁଟ୍ କରିଥିଲୁ। ଏଠି ମୁଁ ଜେଜେଙ୍କୁ ପୋଜ୍ ଦେବାକୁ କହୁଛି, କିନ୍ତୁ ସେ ବୁଝିପାରୁନାହାନ୍ତି ମୁଁ ତାଙ୍କୁ କ'ଣ କହୁଛି। ମମି ବାପାଙ୍କ ସହିତ ଟିକେ ଫଟୋ ଉଠେଇଥିଲି। ତାପରେ ଏଠି ମୋ ଭଉଣୀ ସହିତ ଗୋଟେ ଫଟୋ ଉଠେଇଥିଲି ଆଉ ବାକି ମେମ୍ବର, ମୋ ଖୁଡ଼ି। ଆଉ ଏଠି ଆଉ ସେଦିନ ଏଇସବୁ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ଘରର ପାଖ ପଡ଼ୋଶୀମାନେ ସମସ୍ତେ ଆସିଥିଲେ, ଖାଇଲେ ଆଉ ଆମକୁ ଆଶୀର୍ବାଦ ଦେଇ ଗଲେ। ତାପରେ ଆମେ ଘରେ ଲୋକ କିଛିଟା ଫଟୋ ସୁଟ୍ କଲୁ। ଛୋଟ ଛୋଟ ଫଟୋ ହିଁ ଉଠେଇଛୁ। ବାସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।